ସାର୍ ଗ୍ରାଜୁଏସନ୍ ରୋଲ୍ ନମ୍ବର ଦେବି ନା ଏଗ୍ଜାମ୍ ରୋଲ୍ ନମ୍ବର ଦେବି? ସବଜେକ୍ଟ ଆଡ଼୍ କରିହେବ ଏବଂ ଡିଲିଟ୍ କରିହେବ କି? 24ରେ ପାସ୍ ଆଉଟ୍ ମୋର ରେଜଲ୍ଟ ଆସିଯାଇଛି, ଆପ୍ଲୋଡ଼୍ ଦେବି ନା ପାସ୍ ଦେବି? ମୋର ଭୁଲ୍ ଅଛି, ପେମେଣ୍ଟ କରିବି ନା ଏଡ଼ିଟ୍ କରିସାରିଲା ପରେ ପେମେଣ୍ଟ କରିବି? ଏହିସବୁ ରିଗାର୍ଡିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। ପିଲା ମାନେ ତମର ସିଙ୍ଗଲ ସବଜେକ୍ଟ ଏବଂ ମଲ୍ଟିପୁଲ ସବଜେକ୍ଟ ଭିଡ଼ିଓଟାକୁ ଦେଖିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଉଛି। ତାପରେ ତମର ଯାଇକି ସେଠି ତମର ଯେଉଁ ଗ୍ରାଜୁଏସନ୍ ରୋଲ୍ ନମ୍ବର ତମର ଯେଉଁଟା କଲେଜରେ ଥିବ ସେଇଟା ଦିଆଯିବନି, ଯେଉଁଟା ଏକ୍ଜାମ୍ ରୋଲ୍ ନମ୍ବର ଥିବ ସେଇଟା ଏଣ୍ଟର କରାଯିବ। ତାପରେ ସବଜେକ୍ଟ ତମେ ଯେତେ ଚାହିଁବ ଆଡ଼୍ କରିପାରିବ, ଯେଉଁଟା ବି ଚାହିଁବ ଡିଲିଟ୍ କରିପାରିବ, ଠିକ୍ ଅଛି? କିଛି ବି ତମର ପ୍ରୋବ୍ଲେମ୍ ହେବନି, ଆରାମସେ ଆଡ଼୍ କରିପାରିବ ଏବଂ ଡିଲିଟ୍ କରିପାରିବ, ଠିକ୍ ଅଛି? ଏବଂ ତମର କରେସ୍ପଣ୍ଡେନ୍ସ କୋର୍ସ ବି ଯେଉଁମାନେ ଆଡ଼୍ କରିବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ରେ ଥିବା ଭିଡ଼ିଓକୁ ଦେଖିକି ଆଡ଼୍ କରିଦିଅ। ତା'ପରେ ଯେଉଁମାନେ 2024ରେ ପାସ୍ ଆଉଟ୍, ତୁମର ସାର୍ଟିଫିକେଟ୍ ଆସିନି କିନ୍ତୁ ରେଜଲ୍ଟ ଅନଲାଇନ୍ରେ ଆସିଯାଇଛି, ତ ତୁମେମାନେ ସବୁ ଆପ୍ଲୋଡ଼୍ ଦିଅ। ଯେଉଁମାନେ ଆଗରୁ ପାସ୍ ଆଉଟ୍ ସେମାନେ ସବୁ ଦିଅ ପାଷ୍ଟ, ଠିକ୍ ଅଛି? ନହେଲେ ଭୁଲ ହୋଇଯିବ, ହଇରାଣ ହେବ, କାହିଁକିନା ତୁମର ଅନଲାଇନ୍ ଠାରୁ ଅଫ୍ଲାଇନ୍ରେ ସାର୍ଟିଫିକେଟ୍ ବା ପ୍ରୋଭିଜନାଲ୍ ମିଳିସାରିଲା ପରେ ସେଇଟାକୁ ଦେଖିକି ତୁମେ ଅପଡ଼େଟ୍ କରିବ, ନହେଲେ ଅପଡ଼େଟ୍ ବେଳେ ତୁମର ଭୁଲ ଭାଲ ଯଦି ହୋଇଗଲା ତାହେଲେ ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ସବୁ ଆପ୍ଲୋଡ଼୍ ଦିଅ। ତା'ପରେ ଯେଉଁମାନଙ୍କର ସବୁ ଭୁଲ ଅଛି, ତୁମ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି ଏବଂ ନାମ ଭୁଲ ଅଛି, ତାହେଲେ ତୁମେ କ'ଣ କରିବ ନା ଆଉ ଥରେ ନୂଆ ଆପ୍ଲାଏ କର। ଯଦି ଅନ୍ୟ କୌଣସି ଭୁଲ ଅଛି ତାହେଲେ ତୁମେ ଆରାମସେ ପେମେଣ୍ଟ କରିଦିଅ ବର୍ତ୍ତମାନ, ତ ପରବର୍ତ୍ତୀ ସମୟରେ ଏଡ଼ିଟ୍ ଡେଟ୍ରେ ଏଡ଼ିଟ୍ କରିଦେବ ଯାହା ବି ଭୁଲ ଥିବ। କିନ୍ତୁ ଡେଟ୍ ଅଫ୍ ବାର୍ଥ ଆଉ ନେମ୍ ଏସବୁ ଚେଞ୍ଜ ହେବ ନାହିଁ। ଏଇଟା ଥିଲା କିଛି ଡାଉଟ୍, ଆରାମସେ କ୍ଲିଅର୍ ହୋଇଯାଇଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।